ବୋହୂ ଘରୁ ତଡ଼ିଦେଲେ। ଅସହାୟ ବୃଦ୍ଧା ନେଅ ପାଇ ଥାନାର ଦ୍ୱାରସ୍ଥ। ଦଶ ମାସ ଦଶ ଦିନ ଗର୍ଭରେ ଧରି ଯାହାକୁ ସଂସାରକୁ ଆଣିଲି ସିଏ ଆଜି ମୋତେ ପର କରିଦେଲା। ପୁଅ ଜନ୍ମ କରିଥିଲି ବୃଦ୍ଧା କାଳେ ସୁଖରେ ରହିବି ବୋଲି, କିନ୍ତୁ ପୁଅ ବୋହୂ ମାଡ଼ ମାରିଲେ। ଖାଇବାକୁ ଦେବା ତ ଦୂରର କଥା, ଘରୁ ଧକ୍କା ଦେଇ ତଡ଼ିଦେଲେ। ଏହା ହେଉଛି ଜଣେ ନିରାଶ୍ରୟ ମାଆର କରୁଣ କାହାଣୀ। ଦିନେ କି ଓଳିଏ ନୁହେଁ, ବର୍ଷ ବର୍ଷ ଧରି ନିର୍ଯାତନା ସହୁଥିବା ଜଣେ ବିଧବା ବୃଦ୍ଧା ଶେଷରେ ନିଜ ଭିଟାମାଟି ଛାଡ଼ି ନେବା ପାଇଁ ଥାନା ଆଗରେ ଥିବା ଏକ ବରଗଛ ତଳେ ପଡ଼ି ରହିଥିବା ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ମୁଁ ଯଦି ଫ୍ୟାନ୍ ଟିକେ ଲଗେଇଦେବି, ବୋଉ ଆସିକରି ବନ୍ଦ କରୁ, କିଏ ବି ଫ୍ୟାନ୍ ଲଗେଇଲା ବିଲ୍ ଦେଉଛି, ମୁଁ ଆଉ କିଛି କହିଲା ମୋତେ ମାରିବ। ମୁଁ ସେ ବିଛଣାଟାକୁ ହଲେଇକି ତା ଝିଅ ଯେତେବେଳେ ଶୋଇବ ଲାଗିବ, ସେଇ ବାପା ବିଛଣା ମୁଁ ରଖୁଛି ସବୁବେଳେ ବୁଲଉଛି। ସେଦିନ ତା ଘରେ ଶୋଇବିନି, ଯେଉଁଟା ଠାକୁରାଣୀ ଜାଗା ସେଇଠି ଆସି ଶୋଇବି ଦିନ ଯାଏ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳ ବସନ୍ତ ପଞ୍ଚାୟତ ଗୋପାଳପୁର ଗ୍ରାମରେ। ଏହି ଗୋପାଳପୁର ଗ୍ରାମର ଉତ୍ତମା ସାହୁ ଜଣେ ବିଧବା ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 80 ବର୍ଷରୁ କମ୍ ହେବନି। ଅଭିଯୋଗ ମୁତାବକ ତାଙ୍କ ପୁଅ ବୋହୂ ଏହି ବୃଦ୍ଧାଙ୍କୁ ବାରମ୍ବାର ନିର୍ଯାତନା ଦେବା ସହ ମାରପିଟ୍ ମଧ୍ୟ କରନ୍ତି, କାହାକୁ କେତେ ନେହୁରା ହୋଇଥାନ୍ତି। ଶେଷରେ କିଛି ଉପାୟ ନ ପାଇ ମାହାଙ୍ଗା ଥାନାକୁ ଧାଇଁ ଆସିଛନ୍ତି ବିଚାରୀ ବୃଦ୍ଧା ମାଟିଏ। ବାଣ୍ଟି ଦେଲା ପରେ ଆଉ ସେ ସବୁବେଳେ ଖାଲି କହୁଛି ତୁ ଘରୁ ବାହାରି ଯା, ବୋଉ ଖାଆନ୍ତୁ। କିଏ କିଏ କହୁଛନ୍ତି ଘରୁ ବାହାରି ଯା? ବୋଉ କହୁଛି, ପୁଅ କହିଲା ତା ରାତିରେ ଦିନ 10ଟା ରାତିରେ ଖାଇବାକୁ ଦେଇଛି ସଜ ପଖାଳ, ମୁଁ ଯାଉଛି ଧୋଇବାକୁ। ପୁଅ କହୁଛି ତା 5 କିଲୋ ଚାଉଳ ଦେଇକି ତାକୁ ତଣ୍ଟିଆ ମାରି ବାହାର କରିଦେ। ପୁଅ କହୁଛି ମୁଁ ଯେମିତି ଗଲି ପଦାକୁ ଧୋଇବାକୁ, ବୋଉ ଆଡ଼ୁ ଗଲା ସେ ଖାଉଥିଲା ଅଇଁଠା ପାଣିକି ମୋ ଉପରକୁ ଛାଡ଼ି। ଆପଣଙ୍କ ନିଜ ପୁଅ ନୁହନ୍ତି କି? ଆଉ ଫେରେ ତାକୁ କ'ଣ କଲା, ସେ ହାତ ଧୋଇକି ରାଗେ ରହିଲେ। ମୁଁ ଆସିଲା ବେଳକୁ ଘରେ କବାଟ ଦେଇଦେଲେ, କହିଲେ ତୁ ଘରୁ ବାହାରି ଯା, ତୋର ଏଠି ଜାଗା ନାହିଁ। କେତେ ପୁଅ? ଦୀପ ବାହା ହେଇଛନ୍ତି? ତାଙ୍କର ବା ପୁଅ ବାହାରିଲାଣି, ଏଇନା କହିବି ପୁଅଙ୍କ କଥା। ହଁ କୁହନ୍ତୁ କ'ଣ ହେଇଛି କହିଲେ? ସେଠି ସେଠୁ କ'ଣ କଲା, କବାଟ ଦେଇଦେଲା, କହିଲା ତୋର ଏଠି ଜାଗା ନାହିଁ। ଆଗରୁ ଗୋଟେ କେଲୁଣି ଆସିବ, କହିବ ଆରେ ଜାଗା ନାହିଁ ଏଠି ରହିବ, ତୁ ତା ଛାଞ୍ଚୁଣି କରାରେ ବାଡ଼େଇ। ବୋଉ ସବୁବେଳେ କହିବ ତୁ ଘରୁ ବାହାରି ଯା, ଦୁଇ ଦିନ ତିନି ଦିନ କହିବ ଧାନ ଗୋଟେଇବୁ, ଗୋବର ଗୋଟେଇବୁ, ଧାନ ଗୋଟେଇକିରି ଗୋବର ଗୋଟେଇକି 6,500 ଟଙ୍କା ବ୍ୟାଙ୍କରେ ରଖିଥିଲି, କହିଲା ମୋ ବଇକି ଘିନିଆ, ବଇକି ଦେଇଦେଲି ଆଣିକିରି। ଆଜିର ଘଟଣା ଘଟିଲା କ'ଣ? ଆଜି କ'ଣ ପାଇଁ ଆପଣ ଏଠି ଥାନାକୁ କ'ଣ ପାଇଁ ଆସିଛନ୍ତି? ଆଜି ଆସିଛି ଥାନାକୁ, ମାସେ ହେଲା ମୋତେ ଏମିତି କଲାଣି, ମୁଁ ଏଠି ସେଠି ମାଗିକି ଖାଉଛି, ଆସିପାରୁନି। ଏ ଟ୍ରଙ୍କ ଇଏ ଯେଉଁ ବେଡ଼ିଂ ଉତ୍ତରା କେମିତି ଧରିକି ଆସିଲେ ଥାନା? ଆଇଲି ଟେମ୍ପୁରେ ଆସିଲେ। ଆପଣ ପଇସା ଦେଇ କିଏ କିଏ ଆପଣଙ୍କୁ ବାଡ଼େଇଛନ୍ତି? ବାଡ଼େଇଛି ହେମନ୍ତ ସାହୁ, ଲକ୍ଷ୍ମୀଧର ସାହୁ, ତା ଝିଅ ମୁନି, ଖାଲି କାନ୍ଥରେ ପିଟିକିରି ମୁଣ୍ଡ 8 ଦିନ ଖୋଳ ପାଉଥିଲା, ମୁଁ କଥା କହିପାରିଲିନି। ମୁଁ ଫେର ବଇଛି କାନ୍ଦୁଛି, ଖାଲି ପିଟିଲେ କାନ୍ଥରେ, ତା ଗୋଡ଼ ଧୋଇଲି, ହାତ ଧୋଇଲି, ନେହୁରା ହେଲି, କହିଲା ଥାନାକୁ। ପଇସା ଦେବ କେମିତି ଆସିଲା? ଆପଣ ପଇସା ଦେଇଛନ୍ତି ଅଟକଲାକୁ? ତିନି ମାସର ଭତ୍ତା ଦେଇଥିଲେ, ମାଗି ଯାଇଥିଲି ଖାଉଛନ୍ତି କେମିତି କ'ଣ କେଉଁଠି ଏଠି ସେଠି ମାଗିକିରି ଖାଉଛି। ଆଉ ସେ ସରଜ ପିଣ୍ଡାରେ ଶୋଇଥିଲି, ଆଉ ରହିପାରିଲିନି। ସମସ୍ତେ କହିଲେ ତୋ ପୁଅ ବୋଉ ତ ରଖୁନାହାନ୍ତି, ଲେଖିକି ଦେଇଛନ୍ତି? ହଁ ଦେଇଛନ୍ତି। ହଉ ଠିକ ଅଛି। ଏହି ସହୃଦୟ ବ୍ୟକ୍ତି ତାଙ୍କୁ କିଛି ଖାଇବାକୁ ଦେଇଛନ୍ତି, ଯାହାକି ସେହି ଖାଦ୍ୟକୁ ତଳେ ବସି ଖାଉଛନ୍ତି ଏହି ଅସହାୟ ବୃଦ୍ଧା ଜଣକ। ସ୍ୱାଧୀନତାର 75 ବର୍ଷ ପରେ ବି ଯେଉଁଠି ଜନ୍ମ କଲା ମାଆକୁ ଘରୁ ତଡ଼ିଦେବାକୁ ପଛାଇନି ପୁଅ, ସେଠି ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ଅଧିକ କ'ଣ ବା କରିଥାନ୍ତା ବିଚାରୀ ମାଆଟିଏ। ପରିଣତ ବୟସରେ ଥାନାବାବୁଙ୍କୁ ଫେରାଦ ହେବାକୁ ଆସି ନିଜ ଦୁଃଖକୁ ବଖାଣୁଥିବା ଏହି ବିଧବା ବୃଦ୍ଧାଙ୍କ ପାଇଁ ସତରେ କ'ଣ ନ୍ୟାୟ ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଧବା ବୃଦ୍ଧାର ଦୁଃଖକୁ ଜାଣିବା ପରେ ତାଙ୍କୁ ନ୍ୟାୟ ମିଳିବାରେ ସହାୟତା କରନ୍ତୁ। କାରଣ ଆପଣମାନଙ୍କର ବି ସମାଜ ପାଇଁ ଅନେକ କିଛି କର୍ତ୍ତବ୍ୟ ରହିଛି। ସମୟ କହିବ ଏହି ବୃଦ୍ଧା ମାଆକୁ ତାଙ୍କ ଭିଟାମାଟିକୁ ଫେରାଇ ନେବାରେ ପୋଲିସ କି ପଦକ୍ଷେପ ନେଉଛି ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁଛି ନା ନାହିଁ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।